ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଭାରତର ସେଇ ରହସ୍ୟମୟ ନଦୀ ବିଷୟରେ ଯାହା ଆଜି ବି ମାଟି ତଳେ ଲୁଚି ରହିଛି। ମା ସରସ୍ୱତୀ ନଦୀ, ଯାହା କୂଳରେ ମହାଭାରତ ଯୁଦ୍ଧ ଘଟିଥିଲା। ପ୍ରାଚୀନ ବେଦରେ ଲେଖା ଅଛି ଯେ ସରସ୍ୱତୀ ଥିଲେ ସବୁଠାରୁ ଶ୍ରେଷ୍ଠ ଓ ପବିତ୍ର ନଦୀ। କୁହାଯାଏ ଯେ ସେ ସିନ୍ଧୁ ଓ ଗଙ୍ଗା ଭଳି ଏକ ବିଶାଳ ନଦୀ ଥିଲେ। ଏହାକୁ ନଦୀତମା ବା ନଦୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି ବର୍ଣ୍ଣନା କରାଯାଇଛି। ପ୍ରଶ୍ନ ଉଠେ, ଏତେ ବଡ଼ ନଦୀ ଗଲା କୁଆଡ଼େ? ବିଶ୍ୱାସ କରାଯାଏ ଯେ ଉତ୍ତରପ୍ରଦେଶର ପ୍ରୟାଗରାଜ ସ୍ଥିତ ତ୍ରିବେଣୀ ସଙ୍ଗମରେ ଗଙ୍ଗା, ଯମୁନା ଏବଂ ସରସ୍ୱତୀର ଅଦୃଶ୍ୟ ମିଳନ ହୋଇଛି। ଏଣୁ ଏହାକୁ ଅନ୍ତଃସଲିଳା ବା ଅଦୃଶ୍ୟ ନଦୀ ବୋଲି କୁହାଯାଏ। କିନ୍ତୁ କେବଳ ପୁରାଣ ନୁହେଁ, ବୈଜ୍ଞାନିକମାନେ ମଧ୍ୟ ଏହାର ପ୍ରମାଣ ଖୋଜି ବାହାର କରିଛନ୍ତି। ଉପଗ୍ରହ ଚିତ୍ର ଓ ଭୂତଳ ଗବେଷଣାରୁ ଜଣାପଡ଼ିଛି ଯେ ହରିୟାଣା ଓ ରାଜସ୍ଥାନର ଶୁଷ୍କ ମାଟି ତଳେ ଆଜି ବି ଏକ ବିରାଟ ଜଳଧାରା ପ୍ରବାହିତ ହେଉଛି। ମାଟି ତଳେ ଥିବା ଏହି ଜଳଧାରାକୁ ସରସ୍ୱତୀର ନଦୀର ଅଂଶ ବୋଲି କୁହାଯାଏ। ମା ସରସ୍ୱତୀ କେବଳ ଏକ ନଦୀ ନଥିଲେ, ସେ ଥିଲେ ଆମ ସଂସ୍କୃତି ଓ ଜ୍ଞାନର ପ୍ରତୀକ। ସେ ଅଦୃଶ୍ୟ ହେଲେ ବି ଆଜି ବି ତାଙ୍କର ଉପସ୍ଥିତି ଆମ ଇତିହାସ ଓ ବିଶ୍ୱାସରେ ଜୀବିତ। ଆପଣ ଏହି ରହସ୍ୟମୟ ନଦୀ ବିଷୟରେ କ'ଣ ଭାବୁଛନ୍ତି, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅଧିକ ରହସ୍ୟ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।